ବଲିଉଡରେ ଯେମିତି ସୁପରଷ୍ଟାର ସଲମାନ ଖାନଙ୍କ ବିବାହକୁ ନେଇ ତାଙ୍କ ଫ୍ୟାନ୍ସମାନେ ଉତ୍ସୁକତାର ସହ ଅନେଇ ବସିଛନ୍ତି, ଠିକ୍ ସେହିପରି ଜାତୀୟ ରାଜନୀତିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ନିକଟରେ ରାହୁଲଙ୍କ ବିବାହକୁ ନେଇ ଅନେକ ଗୁଜବ ଶୁଣିବାକୁ ମିଳିଛି। ତେବେ ଆଗକୁ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ଥିବାବେଳେ ଏବେ ସମସ୍ତଙ୍କ ନଜର ରାଜନୈତିକ ଅଙ୍କକଷାରୁ ହଟି ଗୁଜବ ଉପରେ ଆଲୋଚନା ଆରମ୍ଭ ହୋଇଛି। ଅର୍ଥାତ୍ ଶୁଣିବାକୁ ମିଳୁଛି ରାହୁଲ ମହାରାଷ୍ଟ୍ରର ପୂର୍ବ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ଝିଅ ତଥା କଂଗ୍ରେସ ଏମ୍ପି ପରିଣୀତି ସିନ୍ଧେଙ୍କୁ ବିବାହ କରିପାରନ୍ତି। ତେବେ ସୋସିଆଲ ମିଡିଆରେ ଏନେଇ ଚର୍ଚ୍ଚା ଜୋର ଧରିଲାଣି। କାରଣ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ପେଜରେ ଦୁହିଁଙ୍କୁ ଏକାଠି ଥିବା ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏପରିକି ଗଣମାଧ୍ୟମ ଅନେକ ବିତର୍କରେ ଏହି ଚର୍ଚ୍ଚା ହେଉଥିବାର ଦେଖାଯାଇଛି। ସବୁଠାରୁ ବିଶେଷ କଥା ହେଉଛି ନିକଟରେ ରାହୁଲ ଓ ପରିଣୀତିଙ୍କ ଭାରତ ଯୋଡ ଯାତ୍ରାର ଫଟୋ ଭାଇରାଲ ହୋଇଛି, ଯେଉଁଠି ଦୁଇ ଜଣ ଏକାଠି ହାତ ଧରି ଚାଲୁଥିବାର ନଜର ଆସିଛନ୍ତି।